ଆପଣମାନଙ୍କୁ ବିକେ ଟେକ୍ନିକାଲ ସାଙ୍ଗର ମୁଁ ଆଜି ଏହି ଭିଡ଼ିଓରେ ଡିସ୍କସନ୍ କରିବାକୁ ଚାହିଁବି କି ଇଜିଲି କେମିତି ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ ନିଜ ଫୋନ୍ ମାଧ୍ୟମରେ। ମୁଁ କହି ରଖୁଛି କି ଆଧାର କାର୍ଡ଼ ଡାଉନଲୋଡ଼ ନିଜ ଫୋନ୍ରେ କରିହେବ କି କମ୍ପ୍ୟୁଟରରେ କରିହେବ। ତା ପୂର୍ବରୁ ଆଧାର କାର୍ଡ଼ରେ ନିଜ ନମ୍ବର ଲିଙ୍କ କରିଥିବା ଦରକାର, ନହେଲେ OTP ଆସିପାରିବ ନାହିଁ। ତ ପ୍ରଥମେ ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ତ ତାଠୁ ଭଲ ହେବ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ବାରକୁ ଯାଇକି ଟାଇପ୍ କରିଦିଅନ୍ତୁ। ସର୍ଚ୍ଚ କରନ୍ତୁ UIDAI। ଏତିକି ସର୍ଚ୍ଚ କଲା ପରେ ଫାଷ୍ଟ ଅପସନ୍ ଆସିବ, ଭାରି ଯେଉଁ ଲିଙ୍କଟା ଆସିବ ଫାଷ୍ଟ ତାରି ଉପରେ କ୍ଲିକ୍ କରିବେ। କିଛି ସମୟ ଲୋଡ଼ିଂ ହେଲା ପରେ ଆପଣଙ୍କ ବ୍ରାଉଜର୍ ଓପନ୍ ହେଇଯିବ। ତ ପ୍ରଥମେ ତା ପୂର୍ବରୁ କ'ଣ କରିବେ ନା, ଏଠି 3 ଡଟ୍କୁ ଯାଇକି ଡେସ୍କଟପ୍ ମୋଡ଼୍ କରିଦେଲେ କମ୍ପ୍ୟୁଟରଟା ବି ହେଇଯିବ। ତ ଏଠି ଦେଖ ହେଇଗଲା ପେଜ୍ ନଟ୍ ୱାର୍କିଂ, ରିଲୋଡ଼୍ ପୁଣି ଥରେ କରିବ। ସାଙ୍ଗମାନେ ଦେଖିଲେ ପେଜ୍ ଓପନ୍ ହେଇଗଲା। ପେଜ୍ ଓପନ୍ ହେଲା ପରେ ଆପଣମାନେ 3 ଡଟ୍କୁ ଯାଇକି ଏଇଠି ଡେସ୍କଟପ୍ ମୋଡ଼୍ କରିଦେବେ। ମୋର ତ ଡେସ୍କଟପ୍ ମୋଡ଼୍ କରିଦେଇଛି, କିଛି ଆବଶ୍ୟକ ନାହିଁ। ତାପରେ ଏଠି ଦେଖିଲା ପରେ ଟିକେ ସ୍କ୍ରଲ୍ କରିବା। ମୁଁ ଟିକେ ଜୁମ୍ କରିକି ଦେଖିଦେଉଛି, ଲେଖା ହେଇଛି ଡାଉନଲୋଡ଼ ଆଧାର। ଏଠି କେତେ ଗୁଡ଼ିଏ ଅପସନ୍ ଅଛି, କ୍ରିଏଟ୍ ଆନ୍ ଏନରୋଲମେଣ୍ଟ ସେଣ୍ଟର, ବୁକ୍ ଆନ୍, ଏଇଟା କେତେ କ'ଣ ଲେଖା ହେଇଛି। ତ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେ। କିଛି ସମୟ ପରେ ଲୋଡ଼ ନେଇକି ଆପଣମାନଙ୍କୁ ଆଉ ଗୋଟେ ନୂଆ ପେଜ୍ ଖୋଲି ହେବ। ଦେଖନ୍ତୁ ସାଙ୍ଗମାନେ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ଏଠି ଦେବେ ଆଧାର କାର୍ଡ଼ ନମ୍ବର ଦେବେ, ଆଇ ୱାଣ୍ଟ ମେକ୍ ଆଧାର ଲେଖିବେ, ଏଠି କ୍ୟାପଚର କୋଡ଼୍ ମାରିବେ, ଫେସ୍ ଅର୍ଥ ମାରିବେ, ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼ ହେଇଯିବ। ତା ପୂର୍ବରୁ କେମିତି ଆଧାର କାର୍ଡ଼ ଡାଉନଲୋଡ଼ ପୂର୍ବରୁ ଯେତେବେଳେ PDF ଲିଙ୍କଟି ଆସିବ, ଏଥିରେ ଗୋଟେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଡେଟ୍ ଅଫ୍ ବାର୍ଥ ହେଉଛି କୌଣସି ସ୍ପେସ୍ ଦେବେନି, କିଛି ଦେବେନି। ଆପଣଙ୍କର ଯାହା ନମ୍ବର ଗୁଡ଼ା ଖାଲି ଦେଇକି ପାସୱାର୍ଡ଼ ଦେଇକି ମାରିବେ। ସାଙ୍ଗମାନେ ସମସ୍ତଙ୍କୁ ସେୟାର କରିବେ, ଅନ୍ୟମାନେ ବି ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ ଆଧାର କାର୍ଡ଼।